ବିଶ୍ୱର ଦାମୀ କାର୍ ମଧ୍ୟରେ ଲମ୍ବୋରଗିନି କାର୍ ଗୁଡ଼ିକର କେବେ ଆଡ଼ଭର୍ଟାଇଜମେଣ୍ଟ ହୋଇନଥାଏ, କାରଣ ଏହାକୁ କିଣିବା ଲୋକ ଏତେ ଧନୀ ହୋଇଥାଏ ଯେ ତା ପାଖରେ ସମୟ ନଥାଏ ଆଡ଼ଭର୍ଟାଇଜମେଣ୍ଟ ଦେଖିବା ପାଇଁ। ବିଶ୍ୱର ସବୁଠାରୁ ଦ୍ରୁତତମ କାର୍ ହେଉଛି ବୁଗାଟି ଭେରନ୍। ଏହାର ବେଗ ଘଣ୍ଟା ପ୍ରତି 489 କିଲୋମିଟର। ରୋଲ୍ସ ରଏସ୍ କାର୍ର ଇଞ୍ଜିନ୍ ଏତେ ସାଇଲେଣ୍ଟରେ ଷ୍ଟାର୍ଟ ହୁଏ ଯେ ତା ଭିତରେ ବସିଥିବା ଲୋକ ନିଜ ଘଣ୍ଟାର ଟିକ୍ ଟିକ୍ ଆବାଜ ଶୁଣିପାରେ। ଗୋଟିଏ କାର୍ରେ ପାଖାପାଖି 30,000 ପାର୍ଟସ୍ ଲାଗିଥାଏ। ସବୁଠାରୁ ଅଧିକ କାର୍ ପ୍ରସ୍ତୁତ କରୁଥିବା ଦେଶ ହେଉଛି ଚୀନ। ବିଶ୍ୱର ପ୍ରଥମ କାର୍ ଆକ୍ସିଡେଣ୍ଟ 1891 ମସିହାରେ ଆମେରିକାର ଓହିଓ ରାଜ୍ୟରେ ହୋଇଥିଲା। ଯଦି ଆମେ ଗୋଟିଏ କାର୍କୁ 95 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚନ୍ଦ୍ରକୁ ଯିବାକୁ ଆରମ୍ଭ କରିବା, ତାହେଲେ ଚନ୍ଦ୍ରରେ ପହଞ୍ଚିବାକୁ 168 ଦିନ ସମୟ ଲାଗିବ। କାର୍ ଚଳାଇବା ସମୟରେ ମୋବାଇଲରେ ମେସେଜ୍ ଟାଇପ୍ ସମୟରେ ଦୁର୍ଘଟଣା ଘଟିବାର ସମ୍ଭାବନା 23 ଗୁଣା ବଢ଼ିଯାଏ। ଏହି ଫ୍ୟାକ୍ଟଟି ଆଗରୁ ଜାଣିଥିଲେ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।